ନମସ୍କାର ଜୟ ଜଗନ୍ନାଥ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜାରାଣୀ ଓଡ଼ିଆ ବ୍ଲଗକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ରେସିପିର ନାଁ କ'ଣ। ତଥାପି ମୁଁ କହିଦେଉଛି ରେସିପିର ନାଁ ହେଉଛି କୋବି ଚିଲି। ଆପଣମାନେ ଚାହିଁଲେ ରୁଟିରେ ଏବଂ ଭାତରେ ମଧ୍ୟ ଖାଇପାରିବେ। କୋବି ଚିଲି ଦେଖିବାକୁ ଯେମିତି ସୁନ୍ଦର କରିବାକୁ ମଧ୍ୟ ସେମିତି ସୁବିଧା ଆଉ କମ୍ ସମୟରେ ମଧ୍ୟ ହେଇଯିବ। ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପ୍ରୋସେସରେ କୋବି ଚିଲି କଲେ ଆପଣମାନଙ୍କ ପାଇଁ ସୁବିଧା ଓ ସହଜ ହେବ। ଏବେ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ଏବେ ମୁଁ ଦୁଇଟା କୋବିକି ଛୋଟ ଛୋଟ କରି କାଟି ନେଇଛି। ବେଶୀ ଛୋଟ କରିବେନି, ପୁରା ମିଡ଼ିୟମ୍ ସାଇଜ୍ର ରଖିବେ। ଚାଲନ୍ତୁ ଏବେ ତିଆରି କରିବା କୋବି ଚିଲି। ଗୋଟେ ଛୋଟ ବାଉଲ୍ ଆଣିବେ, ସେଇଥିରେ ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର 3 ଚାମଚ, ଯେତିକି ପରିମାଣ ଦରକାର ସେତିକି ଆମେ ନେବା, ସେତିକି ଚାମଚ ନେବା। ତାପରେ ଅଦା ରସୁଣ ପେଷ୍ଟ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, କିଛି ଲଙ୍କାଗୁଣ୍ଡ ପକାଇବା, କିଛି କଲର୍ ଫୁଡ଼୍ ପକାଇବା, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଦେବା, କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଆପଣ ଯେତିକି ଲୁଣ ଖାଇବେ ସେଇ ଅନୁସାରେ ପକାଇବେ। ତାପରେ କିଛି ପାଣି ଦେଇକି ବେଟର୍ ଟିକେ ଭଲ ଭାବରେ ଗୋଳେଇ ନେବା। 5-10 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା ତାକୁ। ବେଶୀ ବି ପାଣିଆ କରିବେନି, ମିଡ଼ିୟମ୍ ସାଇଜ୍ର ପୁରା ରଖିବେ। ତାକୁ ଭଲ ଭାବରେ ଗୋଳେଇ ନେବେ, ଭଲ କି ମିକ୍ସ କରିଦେବେ। କରିସାରିଲା ପରେ ଆମେ କାଟିକି ରଖିଥିବା କୋବିକି ମଧ୍ୟ ସେଇଥିରେ ଆମେ ପକାଇଦେବା। ପକାଇକି ଭଲ ଭାବରେ 5 ମିନିଟ୍ ପାଇଁ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ତେଲ ନେଇଯିବା। ତେଲ ଏବେ ତାତିଗଲାଣି। ଏବେ କାଟିକି ରଖିଥିବା କୋବିକି ସେଇଥିରେ ଛାଣିଦେବା। ବେଶୀ ଆମେ ନାଲି କରିବାନି, ମିଡ଼ିୟମ୍ ସାଇଜ୍ର ନାଲି କରିବା। ବେଶୀ ଯଦି ନାଲି କରିଥିବା ତାହେଲେ ସେ ଟେଷ୍ଟ ଲାଗିବନି। ସେଥିପାଇଁ କମ୍ ହାଲକାରେ ନାଲି କରିକି ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏହିପରି ଭାବେ ନାଲି ହେଇଥିବା ଦରକାର। ତାପରେ ଆଉଥରେ ଆମେ ପକାଇଦେବା କୋବିକି ମଧ୍ୟ। ସେମିତି ନାଲି ହେଲା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଏପଟ ସେପଟ କରିକି କାଢ଼ିଦେବା। ଏବେ କଡ଼େଇ ବସାଇଦେବା। କଡ଼େଇ ବସାଇଲା ପରେ ତେଲ ପକାଇଦେବା। ତେଲ ଟିକେ ତାତିଗଲା ପରେ ଆମେ କାଟିକି ରଖିଥିବା ରସୁଣକୁ ଦେବା, ଅଦାକୁ ଦେବା ଏବଂ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା। ତାକୁ 5-10 ମିନିଟ୍ ଏପଟ ସେପଟ ଟିକେ କରିଦେବା। ଟିକେ ନାଲି ହେଇଗଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେବା। ତାପରେ ଆମେ ପିଆଜକୁ ପକାଇଦେବା। 5-10 ମିନିଟ୍ ଏପଟ ସେପଟ ଟିକେ କରିଦେବା। 5-10 ମିନିଟ୍ ଛାଡ଼ି ସାରିଲା ପରେ ପୁଣି ଆଉଥରେ ଏପଟ ସେପଟ ଟିକେ କରିଦେବା। ସେମିତି ପିଆଜ, ତେଲ ଓ ଲଙ୍କା ସବୁ ଭଲ ଭାବରେ ମିକ୍ସ ହେଇଯିବ। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏପଟ ସେପଟ ଟିକେ କରିଦେବା। ଏଠି ମୁଁ 1 ଚାମଚ ଭିନେଗାର ପକାଇଲି। ତାପରେ ଆମେ ଟମାଟୋ ସସ୍ ପକାଇଦେବା। ଚାମଚେ ନା 2 ଚାମଚ ପକାଇଦେବା। ଟମାଟୋ ସସ୍ ପରେ ସୋୟା ସସ୍ ପକାଇଦେବା 2 ଚାମଚ। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲାୱାର ପାଉଡ଼ରକୁ ପାଣି ଦେଇକି ରଖିଥିଲେ ତାକୁ ମଧ୍ୟ ସେଇଥିରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଆଉଥରେ ମିକ୍ସ କରିନେବା ଭଲ ଭାବରେ। କାଟିକି ରଖିଥିବା ଧନିଆ ପତ୍ରକୁ ସେଇଥିରେ ପକାଇଦେବା। ତାପରେ କିଛି ପାଣି ଦେଇ ଚିକେନକୁ ଏପଟ ସେପଟ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଆଗରୁ ଛାଣିକି ରଖିଥିବା କୋବିକି ସେଇଥିରେ ପକାଇ ଭଲ ଭାବରେ ଆଉଥରେ ଏପଟ ସେପଟ କରି ଗୋଳେଇ ନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଚାମଚରେ ଚିନି ଦେବା। ଆପଣ ଚାହିଁଲେ ଚିନି ପକାଇ ପାରନ୍ତି, ନହେଲେ ନାହିଁ, ସେଥିରେ କିଛି ନାହିଁ। ଚିନି ପକାଇବା ଦ୍ୱାରା ସେଥିରେ ସ୍ୱାଦ ଆସିଥାଏ ଓ ଖଟା ମିଠା ରାଗ ବି ଲାଗିଥାଏ। ଖାଇବାକୁ ବହୁତ ଟେଷ୍ଟି ଆସିଥାଏ। ସେଥିପାଇଁ ଆମେ ଏଥିରେ ଟିକେ ଚିନି ଆଡ଼୍ କରିବା। ଏବେ ତ ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଇ ଟିକେ ଏପଟ ସେପଟ କରିଦେବା ଓ ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି କୋବିଟି ଆପଣମାନେ ଚାହିଁଲେ ରୁଟି ଏବଂ ପଖାଳରେ ଖାଇପାରିବେ।